ଜୀବନର କଷ୍ଟ ସମୟରେ ଏହି ଭିଡ଼ିଓକୁ ଦେଖନ୍ତୁ। ଜୀବନ ଅଛି ମାନେ ସୁଖ ଅଛି, ଆଉ ସୁଖ ଅଛି ମାନେ ଦୁଃଖ ବି ଅଛି। ଏଇ ତ ଜୀବନ, ଯେଉଁଠି ସୁଖ ସହ ଦୁଃଖ ବି ଅଛି। ଯଦି ସମସ୍ତଙ୍କ ଜୀବନରେ ସୁଖ ଭରି କରିଥାନ୍ତା, ତେବେ ଦୁଃଖର ମୂଲ୍ୟକୁ କିଏ ଅବା ବୁଝିଥାନ୍ତା? ହଁ ସାଙ୍ଗମାନେ, ଏହି ଦୁଃଖ ସୁଖ ଭରା ଜୀବନକୁ ଆଗକୁ ବଢ଼େଇବାକୁ, ଆମ ମନକୁ ସାନ୍ତ୍ୱନା ଦେବା ପାଇଁ ମୁଁ ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ଆଣିଛି। ମୋର ଏହି ସ୍ୱଳ୍ପ ଜ୍ଞାନରେ ମୁଁ ଆପଣମାନଙ୍କୁ କିଛି ଜଣାଇବାକୁ ଚାହୁଁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ଅନ୍ୟମାନଙ୍କୁ ଦୁଃଖରୁ ମୁକ୍ତି ଦେବାକୁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ଯେ ପର୍ଯ୍ୟନ୍ତ ଗଛରେ ଶୁଖିଲା ପତ୍ର ଝଡ଼ିନି, ସେ ପର୍ଯ୍ୟନ୍ତ ଗଛରେ ନୂଆ ପତ୍ର ଆସିନଥାଏ। ସେହିପରି ଜୀବନରେ ଦୁଃଖ କଷ୍ଟ ନ ଆସିଲେ ଆମେ ଆଗକୁ ବଢ଼ିପାରିବା ନାହିଁ। କାଲିର ଚିନ୍ତାରେ ଆଜିର ବର୍ତ୍ତମାନକୁ ଖରାପ କରନ୍ତୁ ନାହିଁ, କାରଣ ଭଗବାନ ଆଜି ପର୍ଯ୍ୟନ୍ତ ଆମର ସବୁ ଦାୟିତ୍ୱ ତୁଲାଇଛନ୍ତି। ତେଣୁ କାଲି ମଧ୍ୟ ସେ ଆମ ସହ ରହି ଆମକୁ ସାଥ ଦେବେ। ତେଣୁ କାଲି ପାଇଁ ଚିନ୍ତା କରନ୍ତୁ ନାହିଁ। ଭଲ ଲୋକମାନଙ୍କର ସବୁଠାରୁ ଖରାପ ଗୁଣ ଯେ ସେ ସମସ୍ତଙ୍କୁ ତାଙ୍କ ନିଜ ପରି ଭଲ ଭାବିଥାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେ ନିଜେ ହିଁ କଷ୍ଟ ପାଇଥାନ୍ତି। ଡେରିରେ ହେଉ ପଛେ ଜୀବନରେ କିଛି କରିବାକୁ ଚେଷ୍ଟା କରନ୍ତୁ, କାରଣ ଆମକୁ ବହୁତ ଭଲ କାମ କରିବାର ଅଛି। ଦୁନିଆରେ ସବୁ ଲୋକ ଖରାପ ନୁହନ୍ତି କି ସବୁ ଲୋକ ଭଲ ବି ନୁହନ୍ତି। ତେଣୁ ଲୋକମାନଙ୍କ ସହ ଦେଖିକରି ସମ୍ପର୍କ ଗଢ଼ନ୍ତୁ। ଜୀବନରେ ସମ୍ପର୍କ ସମସ୍ତଙ୍କ ସହ ରଖ ପଛେ, କିନ୍ତୁ ପାଇବାର ଆଶା କାହା ଉପରେ ରଖନ୍ତୁ ନାହିଁ, କାରଣ ଆମେ ଅଧିକାଂଶ ସମୟରେ ଅନ୍ୟମାନଙ୍କ ଉପରେ ଆଶା ହିଁ ରଖିଥାଉ। ନିଜ ପାଖରେ କିଛି ନଥାଉ ପଛେ, କିନ୍ତୁ କେବେ ହେଲେ ଅନ୍ୟମାନଙ୍କ ଆଗରେ ହାତ ପତାନ୍ତୁ ନାହିଁ, କାରଣ ସମୟ ଆସିଲେ ସେ ଲୋକ ମଧ୍ୟ ତୁମର ଚର୍ଚ୍ଚା ଦୁନିଆ ଆଗରେ କରିବ, ଯାହା ତୁମକୁ ବହୁତ କଷ୍ଟ ଦେବ। ଯେଉଁ ସ୍ଥାନରେ ଆପଣଙ୍କର ସମ୍ମାନ ନାହିଁ, ସେ ସ୍ଥାନରେ ଆପଣ ନ ରହିବାଟା ହିଁ ଠିକ୍, କାରଣ ସମ୍ମାନ ଥିଲେ ଆପଣ ବହୁତ ଆଗକୁ ଯାଇପାରିବେ। ଖରାପ ଲୋକମାନଙ୍କର ପ୍ରକୃତି ସେମାନେ ଅନ୍ୟମାନଙ୍କୁ କଷ୍ଟ ଦେବେ। ତେଣୁ କଷ୍ଟ ଦେଉଥିବା ଲୋକମାନଙ୍କ କଥା ଏପଟ କାନରେ ପୂରାଇ ସେପଟ କାନରେ ବାହାର କରିଦିଅନ୍ତୁ, ତେବେ ଯାଇ ଆପଣ ଶାନ୍ତିରେ ରହିବେ। ସମ୍ପର୍କକୁ ଯଦି କିଏ ଟଙ୍କା ପଇସା ସହ ତୁଳନା କରୁଛି, ସେ ଲୋକଠାରୁ ଦୂରେଇ ରୁହନ୍ତୁ। ସେହିମାନେ ଅଧିକ କଷ୍ଟ ଦେଇଥାନ୍ତି, କାରଣ ପଇସାରେ କେବେ ବିଶ୍ୱାସ କିଣା ଯାଇପାରିନଥାଏ। ମନେ ରଖନ୍ତୁ ଆଜ୍ଞା, କେହି ବି କାହା ପାଇଁ ମରିଯାଆନ୍ତି ନାହିଁ, କାରଣ ସମୟ ସହ ସମସ୍ତେ ବଞ୍ଚିବା ଶିଖିଥାନ୍ତି। କଷ୍ଟରେ ରହି ମରିବା କଥା ଭାବିବା ସମ୍ପୂର୍ଣ୍ଣ ଭୁଲ ହୋଇଥାଏ, କାରଣ ଜୀବନ ବାର ବାର ଆମକୁ ମିଳିନଥାଏ। ତେଣୁ ଉପରକୁ ଉଠିବା ଶିଖନ୍ତୁ। ସୌନ୍ଦର୍ଯ୍ୟ ହୃଦୟରେ ଏବଂ ଚରିତ୍ରରେ ଥିବା ଆବଶ୍ୟକ, କିନ୍ତୁ ଲୋକ ଖାଲିଟାରେ ଚେହେରାରେ ଏବଂ ପୋଷାକରେ ସୌନ୍ଦର୍ଯ୍ୟତା ଖୋଜିଥାନ୍ତି। ସମୟକୁ ଖାଲିରେ ବଦନାମ କରାଯାଏ, କାରଣ ବାସ୍ତବରେ ତ ମନୁଷ୍ୟ ହିଁ ନିଜେ ବଦଳି ଯାଇଥାଏ। ଭୁଲ ତ ସମସ୍ତଙ୍କ ଦ୍ୱାରା ହୁଏ, କିନ୍ତୁ ସେ ଭୁଲକୁ ଧରି ବସିଲେ କ'ଣ ହେବ? ସୁଧାରି ଦେଲେ ଜୀବନ ପରିବର୍ତ୍ତନ ହୋଇଯାଇଥାଏ। ଲୋକ ଖରାପ କଥାକୁ ଶୁଣିବାକୁ ଚାହିଁ ବସିଥାନ୍ତି, କିନ୍ତୁ ଭଲ କଥାକୁ କାହିଁକି କେଜାଣି ଲୋକ ଶୁଣିବାକୁ ଘୃଣା କରିଥାନ୍ତି। ଜୀବନରେ ସେ ହିଁ ସବୁ କଷ୍ଟକୁ ବୁଝିଥାନ୍ତି ଯେ ସଦା ସର୍ବଦା ଚୁପ୍ ରହିଥାନ୍ତି, କିନ୍ତୁ ଅବୁଝା ତ ସେହି ବ୍ୟକ୍ତି ହୋଇଥାଏ ଯେ ସବୁବେଳେ ଅଭିଯୋଗ କରିଥାନ୍ତି। ଦୁଃଖ ସମୟରେ ଲୋକମାନଙ୍କୁ ଆପଣଙ୍କ ଦୁଃଖକୁ ଜଣେଇବା କ'ଣ ଆବଶ୍ୟକ, ଯେତେବେଳେ କେହି ଆପଣଙ୍କୁ ବୁଝେଇବା ବାଲା ନାହାନ୍ତି? ଦୁଃଖ ସମୟରେ ଯେଉଁ ବ୍ୟକ୍ତି ଶାନ୍ତ ରହିଥାଏ, ସେ ବ୍ୟକ୍ତି ହିଁ ବହୁତ ଆଗକୁ ବଢ଼ିଥାଏ। ଶେଷରେ ଗୋଟେ କଥା କହିବି ଯେ ଜୀବନକୁ ବହୁତ ଆଗକୁ ନିଅନ୍ତୁ, ଯେମିତି ସମସ୍ତେ ଆପଣଙ୍କୁ ବହୁତ ଭଲ ପାଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।